কি বলে কম সয়াবিন না এপারে যাইনি 3-4 ବର୍ଷ ହେଇଗଲାଣି। ଏଇ ବର୍ଷଟା ସରିଗଲା ପରେ ଆଉ ସୋରିଷ ମେଥି ଏବେ ଏତିକ ସବୁ ଯାକ ମାନେ କାଟିଛି ଏଇଟା ରୋଷେଇ କରିବା ପାଇଁ ବ୍ଲଗ ପକେଇଲେ କେତେବେଳେ କେତେବେଳେ କରୁଛି ତୁ ପକା। ମୋ ଚ୍ୟାନେଲ ଅଛି ଯେ ମୋର ଏତେ ଭିଉ ହୁଏନି କେତେବେଳେ ଲାଇଫ ଷ୍ଟାଇଲ ଇଏ ମୁଁ କରେ କେତେବେଳେ ଲାଇଭ ନୂଆ ନୂଆ ଜାଗା ଯାଉଛି ନୂଆ ନୂଆ ଜିନିଷ ତ ମାନେ ସ୍ମୃତି ହିସାବରେ ରହିବା ପାଇଁ ସେଇଟା ପକାଏ। ରୁଚି ସତରେ ବହୁତ ବାସ୍ନା ହଉଛି। ତମେ ଭାବୁଛୁ ଘରେ ତୁ ଖାଇବୁ ଗୋଟେ ଅଲଗା, ମେସରେ ସାଙ୍ଗମାନଙ୍କ ସାଙ୍ଗରେ ଖାଇବା ସିଏ ଗୋଟେ ମଜା ଗୋଟେ ଅଲଗା। ସାଲେରୀ ମୁଁ ଦେଖିଛି 40-50,000 ଫରେନରେ ହଁ ଫରେନରେ ହଉ ଇଣ୍ଡିଆ ଭିତରେ ବି ହଉଛି। କିଏ ତମେ ଯଦି ଭଲ ରୋଷେଇ କରିପାରିଲ ତାଙ୍କୁ ଭଲ ଲାଗିଲା ଅଲଗା ନା ଡିଫରେଣ୍ଟ ରୋଷେଇ। ସବୁ ସବୁ କରିଦେବି ସବୁ ଜାଣିଛୁ ଆଜି। ଝିଅ ପିଲାମାନଙ୍କର ଗୋଟେ ଗୋଟେ ରାସ୍ତା ମାନେ ଅଛନ୍ତି ସେମାନଙ୍କର ଭଲ ଲାଗେନି। ଗୋଟେ ଗୋଟେ ପୁଅ ପିଲା ଏମିତି ରୋଷେଇ କରିବେ ତୁ ଖାଇ ହାତ ମାନେ ଭାବୁଥିବୁ ଆଜି ବଢିଆ ଲାଗୁଥିଲା ରୋଷେଇ କିନ୍ତୁ ମୁଁ ତ ଭାବିଥିଲି ଆସିକି ନା ରୋଷେଇ କରିବି ତ ମିଶିକି ମାନେ ଟାଇମିଂ ନାହିଁ ନା ସେଇଟା ହଉଛି ମାଇନସ୍ ପଏଣ୍ଟ। ସେଇଟା ଅନ୍ୟ ତାଙ୍କୁ ଯଦି ଅନେଇବୁ ରୋଷେଇ ସବୁ ଲେଟ୍ ହବ। ରୋଷେଇ ତୁ ମ୍ୟାକ୍ସିମମ୍ ଘଣ୍ଟାଟେ ତୁ ବସିବୁ ନା ସବୁ ସରେଇକି ଥୋଇଦେବୁ। ପାଣି ଟିକେ ପକେଇ ଦିଏ ନହେଲେ ପୋଡ଼ିଗଲାଣି। ଛିଙ୍କିଲେଣି ସାଇଡ୍ ବାଲା ଲୋକ ଛୁଙ୍କ ମାରୁଛୁ। ବାସ୍ନା କିନ୍ତୁ ହେଇଗଲାଣି। Come se ti muco che te uducu.
ଏବେ ଖାଲି ପାଣି ପକ ବାସ୍ ସିଝେଇ ଦେଲେ ବାସ୍ ଏଇ ଗଲା ଆଳୁ ସୋୟାବିନ୍ କରି। ମୁଁ କେମିତି କରେ କହିଲୁ, ଯେତେବେଳେ ସୋୟାବିନ୍ ଭାଜୁଛୁ ନା ସେତେବେଳେ ଆଳୁ ବି ପକେଇଦିଏ। ସୋୟାବିନ୍ ବାହାର କରିଦେଲା ପରେ ଆଳୁ ଟିକେ ଫ୍ରାଏ କରିଦିଏ। ଆଳୁ ଫ୍ରାଏ କରିଦେଲା ପରେ ତାପରେ ସାଙ୍ଗେ ସାଙ୍ଗେ ପକେଇକି ସିଝିଗଲେ ବସ୍ ସିଝିଗଲା। ଲୁଣ ତ ପକେଇଲୁନି, ପକେଇ ଦେଇଛୁ ପିଆଜରେ। ଖୋଲି ଏଇଟା ହଉଛି ଆମ କିଚେନ୍ ରୁମ୍, ଏଇଟା ହଉଛି ବେଡରୁମ୍। ରୋଷେଇ ସରିଗଲା, ପାଇଲି କଷ୍ଟ। ଆଳୁ ସିଝିଗଲା ଟି।